ମୋର ସମସ୍ତ ବନ୍ଧୁମାନଙ୍କୁ ଈଶ୍ୱରଙ୍କର ସନ୍ତାନମାନଙ୍କୁ ଖ୍ରୀଷ୍ଟୀୟ ପ୍ରେମର ମୋର ହୃଦୟର ନମସ୍କାର ଜଣାଉଛି। ବନ୍ଧୁମାନେ ଆଜି ଆମେ ଏକ ବିଷୟ ଶିଖିବା ଯାହାକି ମିରର ଯାହାକୁ ଦର୍ପଣ ବୋଲି କୁହାଯାଏ। ଆଜି ଆମେ ଏପରି ଗୋଟେ ଜିନିଷ ଶିଖିବା। ମୁଁ ଆଶା କରୁଛି ବନ୍ଧୁମାନେ ପ୍ରଭୁ ନିଶ୍ଚୟ ଏହି ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ବର୍ତ୍ତମାନ ଆମେ ସେ ମଙ୍ଗଳମୟ ପ୍ରଭୁଙ୍କୁ ଗୌରବ କରିବା ପାଇଁ ଏକ ଛୋଟ ଗୀତ ଆମେ ଗାୟନ କରିବା, ଯାହାକି ସେ ମଙ୍ଗଳମୟ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅତ୍ୟନ୍ତ ପ୍ରେମ କରନ୍ତି। ହାତ ଧରି ମୋର ନିଅ ତୁମ ପାଶକୁ, ହାତ ଧରି ମୋର ନିଅ ତୁମ ପାଶକୁ, ଦେଖିବି ପ୍ରଭୁ ତୁମ ଦେଖିବି ପ୍ରଭୁ ତୁମ ଆସିଛି ମୋର ସମସ୍ତ ବନ୍ଧୁମାନେ, ଆପଣମାନଙ୍କ ସାମ୍ନାରେ ଆଜି ମୁଁ ଏପରି ଗୋଟେ ଜିନିଷ ଆଣୁଛି ଯାହାକି ଆମ ସମସ୍ତଙ୍କର ପ୍ରିୟ, କାହାର ଶତ୍ରୁ ନୁହଁ। ଏକମାତ୍ର ବିଷୟ ଆମେ ଦେଖିବା, ମିରର ବା ଦର୍ପଣ। ଛୋଟରୁ ବୃଦ୍ଧମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ। ଆମେ ସମସ୍ତେ ଜାଣିଛୁ ଏଇ ମିରର ଉପକାରିତା। ଛୋଟ ସମୟରୁ ସମସ୍ତେ ବ୍ୟବହାର କରିକରି ଆସନ୍ତି। ଯିଏ ତ ମୁହଁ ଦେଖିବା ପାଇଁ ମିରର ଦେଖେ, ଆଉ ନିଜକୁ ପରିଷ୍କାର କରିବା ପାଇଁ, ଯାହାକି ସେଭିଂ କରିବା ପାଇଁ, ଚୁଟି କାଟିବା ପାଇଁ, ଏସବୁରେ ଆମେ ଆମର ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିଥାଉ ଏପରି ଗୋଟେ ଜିନିଷ ଯାହାକି ମିରର। ଜଗତରେ ଯେତେ ଜଣ ଜନ୍ମ ହୋଇଛନ୍ତି ସମସ୍ତଙ୍କର ଅତି ପ୍ରିୟ ସାଥୀ ହେଉଛି ମିରର। ଆମେ ଯେତେବେଳେ ପ୍ରଥମେ ଆମର ନିଜ ଘରେ ନିଜକୁ ସଜାଇବା ପାଇଁ ଆମେ ରଖିଥାଉ ଯାହାକି ଦର୍ପଣ, ତା ଛୋଟ ହେଲେ ବି ଆମେ ତାଙ୍କୁ ଅତି ପ୍ରିୟ ଭାବରେ ବ୍ୟବହାର କରିଥାଉ। ଆଉ ଦ୍ୱିତୀୟ ଶ୍ରେଣୀ ଯଦି ଆମେ ବିଷୟ ଦେଖିବା, ତାହା ହେଉଛି ଯେତେବେଳେ ଆମେ ବିୟୁଟି ପାର୍ଲର, ବିଶେଷ କରି ଭଉଣୀମାନେ ବିୟୁଟି ପାର୍ଲରକୁ ଯାଆନ୍ତି, ଆଉ ଭାଇମାନେ ତ ଜେଣ୍ଟସ ପାର୍ଲରକୁ ଯାଆନ୍ତି। ସେଇଠି ଟିକେ ଆଉ ଟିକେ ବହୁତ ବଡ଼ ସାଇଜ ମିରର ରଖାଯାଇଥାଏ, ଯାହାକି ସେମାନେ ନିଜର ଚେହେରାକୁ ଆହୁରି ସୁନ୍ଦର ଭାବରେ ସେମାନେ ଦେଖିପାରନ୍ତି। ବନ୍ଧୁମାନେ, ଏଇ ଯେଉଁ ମିରର, ଏଇ ଯେଉଁ ଦର୍ପଣ ଆମର ଏତେ ପ୍ରିୟ ହୋଇଯାଇଛି, ସମସ୍ତେ ଆମେ ମିରର ନ ଦେଖି ବାହାରକୁ ଯାଇନଥାଉ, ବା କେହି ମଧ୍ୟ ମିରରକୁ ଘୃଣା କରନ୍ତି ନାହିଁ। ଆମର ନିଜ ଠାରୁ ମଧ୍ୟ ଅତି ପ୍ରିୟ ଏହି ମିରର।
ସେଥିପାଇଁ ଆମେ ଜାଣିଥାଉ ଆମେ କେତେ ସୁନ୍ଦର, ଆମର ରୂପ କେମିତି, ଆମର ଚେହେରା କେମିତି, ଆମେ ସମସ୍ତ ବିଷୟ ଆମେ ଜାଣିଥାଉ ଏଇ ମିରର ଯୋଗୁଁ। ଆଉ ଜଣେ ଭାଇଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ତାର ପ୍ୟାରେଣ୍ଟସ ମାନେ ପିଲାକୁ ଦେଖିବା ପାଇଁ ଦୌଡ଼ି ଦୌଡ଼ି ଗଲେ, ହସ୍ପିଟାଲକୁ ଗଲେ। ଆଉ ମା ମାନଙ୍କର ହୃଦୟ ଆପଣ ଜାଣନ୍ତି, ମାର ହୃଦୟ ବ୍ୟାକୁଳ ହଉଥିଲା, ମୋ ପିଲା କେମିତି ଅଛି, ଭଲ ଅଛି। ଆଉ ଯେତେବେଳେ ସେ ଯାଇ ଦେଖିଲା ତା ପୁଅର ମୁହଁ କଦର୍ଯ୍ୟ ହେଇଯାଇଛି, ଆଉ ସେ କହିଲା ତ ମୋର ଏତେ ଏକମାତ୍ର ସନ୍ତାନ ଆଉ ଏତେ ସୁନ୍ଦର, କିନ୍ତୁ ଆଜି ତୋର ସେ ସୌନ୍ଦର୍ଯ୍ୟ କୁଆଡ଼େ ଗଲା। ମା ଯେତେବେଳେ କ୍ରନ୍ଦନ କରିବା ଆରମ୍ଭ କଲା, ତାର ପୁଅ ଭାବିଲେ ମୋ ଚେହେରାଟା ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି। ତେଣୁ ସେ ମାଆକୁ କହିଲେ ମୋ ପାଇଁ ଗୋଟେ ଦର୍ପଣ ଆଣିଥିଲ, ମୁଁ ଦେଖିବି। ବନ୍ଧୁମାନେ, ସବୁଠାରୁ ବଡ଼ ବିଷୟ ହେଇଥିଲା ଯାହାକି ପୁଅର ଆକ୍ସିଡେଣ୍ଟ ହେଇଥିଲା। ସେଥିପାଇଁ ମା ବ୍ୟସ୍ତ ହେବା କଥା, ମା ଚିନ୍ତା କରୁଛି ପୁଅର ଚେହେରା ଖରାପ ହେଇଯାଇଛି, ଆଉ ପିଲା ମଧ୍ୟ ଚିନ୍ତା କରୁଛି ମୋ ଚେହେରା କେମିତି ଭଲ ହେବ। ଯେତେବେଳେ ପିଲା ଦର୍ପଣ ଦେଖିବା ଆରମ୍ଭ କଲା, ସେ ଭାବିଲା ମୋର ଏତେ ସୁନ୍ଦର ଚେହେରା, ମୋ ଏତେ ଗୋରା ନଷ୍ଟ ହେଇଗଲା। ପିଲାର ମନରେ ଏଇ ଭାବନା ଜାଗୃତ ହେଲା ଯେ ମୋର ସୁନ୍ଦର ଚେହେରା ଆଜି ନଷ୍ଟ ହୋଇଯାଇଛି। ସେଇ ଭାବନାରେ ପିଲାଟା ବୁଡ଼ିଗଲା। ତେଣୁ ଏହି ମିରର ଯୋଗୁଁ ତାର ମରଣ ଘଟିଲା ସେଦିନ। କାରଣ ମିରର ଯେତେ ଭଲ ଆମ ପାଇଁ, ତାଠୁ ବି ବହୁତ ଖରାପ ମୋର ପାଇଁ, କିନ୍ତୁ ମନୁଷ୍ୟ ସମସ୍ତେ ଆମେ ଆଦର କରିଥାଉ ଏ ମିରର ଯୋଗୁଁ। ମିରର ଦେଖିକି ସମସ୍ତେ ନିଜକୁ ସଜାନ୍ତି, ନିଜର ଚେହେରା ବନାନ୍ତି, ଆଉ ନିଜକୁ ଫିଟନେସ୍ ରଖିବା ପାଇଁ ଚେଷ୍ଟା କରନ୍ତି। ବହୁତ ଭଲ ବିଷୟ, କିନ୍ତୁ ମିରର ଯୋଗୁଁ ଯେଉଁ କାଳ ଘଟୁଛି ସେଥିପାଇଁ ଏହା ମିରର ଦୋଷ ନାହିଁ, କିନ୍ତୁ ଗୋଟେ ବିଷୟ ହେଉଛି ଏହା ନିଜ ଭାବନାର ଦୋଷ। ଜଣେ ବ୍ୟକ୍ତି ପ୍ରଭୁଙ୍କୁ ସବୁବେଳେ କହୁଛି ପ୍ରଭୁ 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 ପ୍ରଭୁ, ଏତିକି କଲ, ଏତେ ସୁନ୍ଦର ଚେହେରା ମୋତେ ଦେଲ, କିନ୍ତୁ ମୋ ନାକଟାକୁ କାହିଁକି ଚେପ୍ଟା କରିଦେଲ। ବହୁ ଦିନ ହେଲା ତାର ଏକମାତ୍ର ଦିଦି ସବୁ କଲ, ଏତେ ସୁନ୍ଦର କଲ, ମୋ ନାକଟା କାହିଁକି ଚେପ୍ଟା କରିଦେଲ। ପ୍ରଭୁ ଆସିଲେ, ଦେଖିଲେ ତା ପିଲା କ୍ରନ୍ଦନ କରୁଛି, ତା ପାଖକୁ ଆସି କହିଲେ ବାବୁ କ'ଣ ଦରକାର ତୋତେ କହ। ପ୍ରଭୁ ମୋତେ କିଛି ଦରକାର ନାହିଁ, ମୋତେ ସଲମାନ ଖାନଙ୍କର ନାକଟା ଟିକେ ମୋତେ ଆଣିଦିଅ। ପ୍ରଭୁ ଆଚମ୍ବିତ ହେଇଗଲେ, ଆରେ ଇଏ ସଲମାନ ଖାନ କିଏ, ମୁଁ ଜାଣିନି। କିନ୍ତୁ ପିଲାଟା ଜିଦି କଲା, ନାଇଁ ନାଇଁ ମୋତେ ଯେମିତି ହେଲେ ବି ସଲମାନ ଖାନଙ୍କ ପରି ମୋର ନାକଟା କରିଦିଅ। ପ୍ରଭୁ କହିଲେ ଠିକ୍ ଅଛି, ନିଶ୍ଚୟ ବ୍ୟବସ୍ଥା କରିବି। ପ୍ରଭୁ ପଳେଇଲେ, ଆଉ ସେ ପିଲା ବଡ଼ ହେବାକୁ ଲାଗିଲା। ଯେତେବେଳେ ତାର ବାହା ବୟସ ହେଲା, ଯେତେବେଳେ ସେ କୌଣସି ଝିଅଙ୍କୁ ପଚାରିବା ପାଇଁ ଗଲା, କୌଣସି ଝିଅ ମଙ୍ଗିଲେ ନାହିଁ, ପସନ୍ଦ କଲେ ନାହିଁ, ଶେଷରେ ଗୋଟେ କାଳି ଝିଅ ତାଙ୍କୁ ପସନ୍ଦ କଲା ଏବଂ ତାଙ୍କର ବାହାଘର ସବୁ ସମାପନ ହେଲା।
ଖୁସିରେ ଖୁସିରେ ବିତିଲା ଅନେକ ବର୍ଷ ଏବଂ ଧୀରେ କ'ଣ ହେଲା ଯେତେବେଳେ ସେମାନେ ମୂଳ କାମ ଖଟିବା ପାଇଁ ଯାଆନ୍ତି ବାହାରକୁ ସମସ୍ତେ କହିଲେ ତାଙ୍କର ଯୋଡ଼ି ଠିକ୍ ହେଲା ନାହିଁ ତାଙ୍କର ଯୋଡ଼ି ଠିକ୍ ହେଲା ନାହିଁ ଅନେକଙ୍କର ବଚସା ଶୁଣିଲା ପରେ ଦୁଇ ଜଣ କ୍ରନ୍ଦନ କରୁଛନ୍ତି ପ୍ରଭୁ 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 ସେଇ ସମୟରେ ସେ ଟଙ୍କା ଭୁଲିଗଲା ନିଜ ପାଇଁ ମାଗିବା ପାଇଁ ଏବଂ ପିଲାଟା କ୍ରନ୍ଦନ କରି ମାଗୁଛି ନିଜର ସ୍ତ୍ରୀ ପାଇଁ ନିଜର ସ୍ତ୍ରୀର ସୌନ୍ଦର୍ଯ୍ୟ ପାଇଁ ପ୍ରଭୁଙ୍କ ନିକଟରେ ମାଗୁଛି ପ୍ରଭୁ ଆସିଲେ କହିଲେ ବାବୁରେ ତୁ ମୋତେ ସଲମନ ଖାନର ନାକ ମାଗିଥିଲୁ ସେଇଟା କ'ଣ କରିବି ପିଲାଟା କହିଲା ନାଇଁ ପ୍ରଭୁ ନାଇଁ ବର୍ତ୍ତମାନ ମୋ ସ୍ତ୍ରୀ ପାଇଁ ମୁଁ ମାଗୁଛି ଆଉ ମୋ ସ୍ତ୍ରୀର ବ୍ୟବସ୍ଥା କହିଲି ଠିକ୍ ଅଛି ତାପରେ ବ୍ୟକ୍ତି ମାଗିବାକୁ ଆରମ୍ଭ କଲା ମାଗିଲା ଭଳିଆ ମାଗିଲେ ସିନା ହେବ କିନ୍ତୁ ସେ ବ୍ୟକ୍ତିଙ୍କର ମାଗିବା ଶୈଳୀ ଟିକେ ଅଲଗା ଥିଲା ବନ୍ଧୁବାନ୍ଧ ପାଦକୁ ଦେଖିଲା ନିଜ ସ୍ତ୍ରୀର ପାଦକୁ ସେ କହୁଛି ଘୁଣ୍ଟୁଣି ହାତୀର ପାଦ କରିଦିଅ ନିଜର ସ୍ତ୍ରୀର ଦେହକୁ କହୁଛି ଫୁଲ ପରି ଦେହ କରିଦିଅ ଟମାଟର ପରି ଗାଲ କରିଦିଅ ହୋଇଣୀ ପରି ଆଖି କରିଦିଅ ବିଚିତ୍ର ଘଟଣା ସେଦିନ ପ୍ରଭୁ ମଧ୍ୟ ଶୁଣିଲେ ବ୍ୟକ୍ତିଙ୍କୁ ନିରାଶ କରିବା ପାଇଁ ପ୍ରଭୁ ଚାହିଁଲେ ନାହିଁ ପ୍ରଭୁ କହିଲେ ଠିକ୍ ଅଛି ତୁ ଯାହା ଯାହା ମାଗିଛୁ ମୁଁ ତାହା ପ୍ରଦାନ କରୁଛି ବ୍ୟକ୍ତି ମାଗିଥିଲା ଟମାଟୋ ପରି ଗାଲ ହୋଇଣୀ ପରି ଆଖି ଫୁଲ ପରି ଦେହ ଚାଲୁଥିଲେ ଫୁଲ ଝଡ଼ୁଥିବ ଯେତେବେଳେ ସେ ବ୍ୟକ୍ତିର ସ୍ତ୍ରୀ ଚାଲିବା ପାଇଁ ଆରମ୍ଭ କଲା ସବୁ ଫୁଲ ଝଡ଼ି ଝଡ଼ି କଲା ବନ୍ଧୁମାନେ ତାର ଦେହ ଫୁଲ ସେ ଫୁଲ ସବୁ ଝଡ଼ିବାରୁ ଆଉ କିଛି ରହିଲା ନାହିଁ ସେଇ ଯୁବକ ଚିତ୍କାର କରି କହୁଛି ନାଇଁ ନାଇଁ ପ୍ରଭୁ ନାଇଁ ନାଇଁ ମୋର ସ୍ତ୍ରୀ ଯେମିତି ଥିଲା ସେମିତିଆ କହିଦିଅ ପ୍ରଭୁ କହିଲେ ଠିକ୍ ଅଛି ତମେ ଯେମିତି ଥିଲା ସେମିତି ହୁଏ ପ୍ରକୃତରେ ବନ୍ଧୁମାନେ ଆଜି ଏଇ ଦର୍ପଣ ସାଜୁଛି ଆମର କଳା ଦର୍ପଣ ଯୋଗୁଁ ମନୁଷ୍ୟ ଜାଣିପାରୁଛି ମୁଁ କଳା ମୁଁ ଗୋରା ମୁଁ ସୁନ୍ଦର ମୁଁ ଅସୁନ୍ଦର ଏହାର କାଳ ସାଜିଛି ଏ ଦର୍ପଣ ଆଉ ବିଶେଷ କରି ମୁଁ କହିବାକୁ ଚାହୁଁଛି ଆମ୍ଭେମାନେ ତ ଦୁଇ ପ୍ରକାର ଦର୍ପଣ ଦେଖିଲୁ ପ୍ରଥମ ଦର୍ପଣ ନିଜ ଘରେ ଆମେ ଯାହା ରଖିଛୁ ଛୋଟ ତାଠୁ ଟିକେ ବଡ଼ ଦର୍ପଣ ଆମେ ଦେଖୁଛୁ ଯାହାକି ବିୟୁଟି ପାର୍ଲର ବା ସେଲୁନ୍ ସେ ସ୍ଥାନରେ ଦେଖାଯାଏ ଆଉ ଗୋଟେ ଦର୍ପଣ ବଡ଼ ବିଚିତ୍ର ଦର୍ପଣ ଯାହାକି ଫିଲ୍ମରେ କାମ ଯେଉଁମାନେ କରନ୍ତି ସେମାନେ ତାହା ଜାଣନ୍ତି ସେହି ସମୟରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଯେଉଁ ଆଇନାଗରେ ବସନ୍ତି ସବୁ ମେକଅପ୍ ନେଇକି ବସନ୍ତି ସେଇ ଦର୍ପଣରେ ସମସ୍ତେ ସୁନ୍ଦର ଦେଖାଯାଏ ସେଇ ଦର୍ପଣରେ ସମସ୍ତେ ସୁନ୍ଦର ଦେଖାଯାଏ କିନ୍ତୁ ବନ୍ଧୁମାନେ ଆଜି ଆମେ ଯେଉଁ ଦର୍ପଣ ବିଷୟ ଚିନ୍ତା କରିବାକୁ ଯାଉଛୁ ମନୁଷ୍ୟର ଦୁଃଖ ବୁଝୁଛି ଏଇ ଦର୍ପଣ କିନ୍ତୁ ମନୁଷ୍ୟ ଦର୍ପଣର ଦୁଃଖ କେବେ ବୁଝି ନାହିଁ ମନୁଷ୍ୟ ତିଆରି କରୁଛି ଏ ଦର୍ପଣ ତଥାପି ଏ ଦର୍ପଣ କନ୍ଦନ କରିକି କହୁଛି ଖଣ୍ଡନ କରିକି କହୁଛି କିନ୍ତୁ ମନୁଷ୍ୟ ତା ପ୍ରତି ଧ୍ୟାନ ନାହିଁ ସେଥିପାଇଁ ମନୁଷ୍ୟକୁ ପାଇଥିବାରୁ ଦର୍ପଣ ମଧ୍ୟ ବେଶ ଖୁସି ଦର୍ପଣର କହିବାର କଥା ହେଉଛି ଯେଉଁ ଈଶ୍ୱର ତୁମ୍ଭମାନଙ୍କୁ ସୃଷ୍ଟି କଲେ ଯେଉଁ ଈଶ୍ୱର ତୁମ୍ଭମାନଙ୍କୁ ସୃଷ୍ଟି କଲେ
ସେଥିପାଇଁ ତୁମେମାନେ ମୋତେ ବ୍ୟବହାର କରୁଛ। ଯଦି ଈଶ୍ୱର ତୁମକୁ ସୃଷ୍ଟି କରିନଥାନ୍ତା ତାହେଲେ କ'ଣ ମାଙ୍କଡ଼ ମାନେ କୁକୁର ମାନେ ମୋତେ ବ୍ୟବହାର କରିଥାନ୍ତି। ବନ୍ଧୁମାନେ ପ୍ରକୃତରେ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିବା ଯୋଗୁଁ ଆମେ ଦର୍ପଣକୁ ଦେଖୁଛୁ। ଦର୍ପଣ କହୁଛି ସେ ପ୍ରଭୁ କେତେ ସୁନ୍ଦର ତାଙ୍କୁ ତୁମେ ଦେଖା, କିନ୍ତୁ ଦର୍ପଣର କଥା କିଏ ବୁଝୁଛି? ନିଜର କଥା ବୁଝିବା ପାଇଁ ଆମର ସମୟ ନାହିଁ। ସେଥିପାଇଁ ଯେଉଁ ଈଶ୍ୱରଙ୍କର ଜୀବନ ଅଛି ତାଙ୍କୁ ଦେଖ, କାରଣ ମୋର ଜୀବନ ନାହିଁ। ତ ବନ୍ଧୁମାନେ ଯେଉଁ ଈଶ୍ୱରଙ୍କର ଜୀବନ ଅଛି, ଯେଉଁ ଈଶ୍ୱର ଆମକୁ ଜୀବିତ ରଖିଛନ୍ତି, ଦର୍ପଣ ମଧ୍ୟ ଜାଣିପାରୁଛି, ତାଙ୍କ ଯୋଗୁଁ ଆଜି ତୁମେ ମୋତେ ଦେଖିପାରୁଛ। ତ ବନ୍ଧୁମାନେ ଆଜି ଆମେ ସେଇ ମଙ୍ଗଳମୟ ପ୍ରଭୁକୁ ଆମେ ଦେଖିବା ଯିଏକି ଆମକୁ ସୃଷ୍ଟି କରିଛନ୍ତି। ତୁମ ଗିଲ ବସରରୁ ବଢ଼ି ଅଛି ପ୍ରଭୁ ହେ, ତୁମକୁ ପ୍ରେମ କରିବି। ତୁମ ଗିଲ ବସରରୁ ବଢ଼ି ଅଛି ପ୍ରଭୁ ହେ, ତୁମକୁ ପ୍ରେମ କରିବି। ତୁମ ସ୍ନେହ ସବୁଠାରୁ ବଢ଼ି ଅଛି ପ୍ରଭୁ ହେ, ତୁମକୁ ସ୍ନେହ କରିବି। ପ୍ରକୃତରେ ବନ୍ଧୁମାନେ ସେଇ ମଙ୍ଗଳମୟ ପରମେଶ୍ୱର ଜୀବିତ ଈଶ୍ୱର ଆମକୁ ସୃଷ୍ଟି କରୁଥିବା ଯୋଗୁଁ ଆଜି ଆମେ ଦର୍ପଣକୁ ବ୍ୟବହାର କରୁଛୁ। କିନ୍ତୁ କେବେ ଆମେ ଭାବନା କରିଛୁ ଯେଉଁ ଈଶ୍ୱର ଆମକୁ ସୃଷ୍ଟି କଲେ ଆମେ ଯଦି ଏତେ ସୁନ୍ଦର, ଆମ ଈଶ୍ୱର କେତେ ସୁନ୍ଦର ନୁହନ୍ତି? ଯଦି ଆମେ ଯହନ 8:32 ଦେଖିବା, ସେଇ ସ୍ଥାନରେ ଲେଖାଯାଇଛି, ତୁମେ ସତ୍ୟକୁ ଜ୍ଞାତ ହୁଅ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଆଜି ଅନେକ ଏଇ ଦର୍ପଣର ଫ୍ୟାନ୍ ହୁଅନ୍ତି, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କହେ ସତ୍ୟକୁ ଜ୍ଞାତ। ସତ୍ୟ କିଏ? ଯୀଶୁ କହିଲେ ମୁଁ ପଥ ସତ୍ୟ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଆଜି ଆମେ ଦେଖିବା ସେହି ମଙ୍ଗଳମୟ ପ୍ରଭୁ ଆମକୁ କହୁଛନ୍ତି, ମୁଁ ହେଉଛି ସତ୍ୟ, ମୋତେ ଜ୍ଞାତ ହୁଅ, ମୋତେ ଜାଣ। କିନ୍ତୁ ମନୁଷ୍ୟ ପାଖରେ ଆଜି ସମୟ ନାହିଁ। ଯଦି ଆମେ ଦେଖିବା ଗୀତ ସଂହିତା 105:3-4 ଯଦି ଆମେ ଦେଖିବା, ତୁମ୍ଭେମାନେ ତାହାଙ୍କ ପବିତ୍ର ନାମରେ ଦର୍ପ କର, ଯେଉଁମାନେ ସଦା ପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କ ଚିତ୍ତ ଆନନ୍ଦିତ ହଉ। ତୁମ୍ଭେମାନେ ସଦା ପ୍ରଭୁଙ୍କର ଓ ତାହାଙ୍କ ପରାକ୍ରମର ଅନ୍ୱେଷଣ କର, ସଦାସର୍ବଦା ତାହାଙ୍କ ମୁଖ ଅନ୍ୱେଷଣ କର। ଈଶ୍ୱରଙ୍କ ବାକ୍ୟ କହୁଛି ଦର୍ପଣକୁ ତୁମେ ଯେପରି ଦେଖୁଛ ଈଶ୍ୱରଙ୍କୁ ମଧ୍ୟ ସେହିପରି ଦେଖ। ଯେଉଁ ଦର୍ପଣକୁ ତୁମେ ନିତିଦିନ ସବୁ ସମୟରେ ତୁମେ ନିଜ ରୂପ ଦେଖିଲା ପରେ ଦେଖୁଛ, ଈଶ୍ୱରଙ୍କୁ ମଧ୍ୟ
ईश्वर को मध्य निजर दर्पण पर देख ताकर मुख अन्वेषण कर ताकू खोज ताकू देखापी चेष्टा कर बंधु माने ईश्वर को देखा साहज कथा नुहे अनेक बाइबल आम उदाहरण जान मान बुझीचु अनेक चेष्टा कर ईश्वर को देखा ताकर मुख अन्वेषण करने अनेक चेष्टा कर किंतु बहुत अल्प लोक मनोनीत जो मैंने प्रभु को देखापी तर एकम्र इच्छा से मानकर एकम्र भावना प्रभु को दर्शन करने दुध सीमन से दिन अपेक्षा करते से त्राणकर्ता देख से ही दिन तार मृत्युवरण अनेक वर्ष अपेक्षा कलापर जब से जीशु को कल धरी से ही दिन जीवन जो भावना थिला ईश्वर को देखापी ता सफल होता बंधु मान गोटे झी मोबाइल दुकान को गला मत मोबाइल रे MP3 गीत गुड़ाक भई दियो बोली कहला दुकानी बाला कहला ठीक अच्छे मेमोरी कार्ड दियो झील कहला मेमोरी कार्ड से पुण कौन नहीं मेमोरी कार्ड ना किपर गीत तुम लोडिंग करी किंतु झील कहला मो पाखे मेमोरी कार्ड ना जहाँ अच्छी भोटर कार्ड अच्छी आधार कार्ड अच्छी जल्दी टे पुरे दि मोर समय हो जाए मुझे बंधु मैंने आज खाली आधार कार्ड भोट आईडेंटिटी कार्ड ये सब जदि आम पाखर अच्छी से झील से दिन फेरस्त है कहीं ताकि मेमोरी कार्ड ना से झीटा तार इच्छा थी गीत तो, शुणापी से गीत आनंदित करने तार इच्छा प्रबल था कि झील पाखे मेमोरी कार्ड ना आज अनेक प्रभुंर वाक्य शुणाप इच्छा करती प्रभु प्रत्येक आज प्रभु निम्ते बचापा इच्छा करती किंतु जी ताखे मेमोरी कार्ड ना बुझार शक्ति ना ऊर्ध को चाहियापाई से मानकर बल ना किपर भाव से ईश्वर को मुख अन्वेषण कर बंधु मैंने से हृदय मध्य आम जीशु को रखा दरकार ये हृदय जीशु जो रे आम सब बेले सदा सर्वदा आम निरीक्षण करूया हृदय मोर जीशु राजा घर हृदय मोर जीशु राजा घर करी मुम पार करी मुम पार हे हृदय मोर जीशु राजा घर हृदय मोर जीशु राजा घर करी मुम पार करी मुम पार से राजा मान को राजा सत्य ईश्वर से प्रभु मान को प्रभु जीवित ईश्वर करी मुम पार करी मुम पार जदि हृदय मध्य परमेश्वर जीशु रे आम तुम प्रेम पार करें निरीक्षण करवादी आम खोजा
ସେଇ ମଙ୍ଗଳମୟ ପ୍ରଭୁ ଆମ ହୃଦୟରେ ବାସ କରିବେ। ଫୁଲମାନଙ୍କ ମଧ୍ୟରେ ଯେତେବେଳେ ପ୍ରତିଦ୍ୱନ୍ଦ୍ୱିତା ହେଲା, ଫୁଲ କହୁଛି, ଗୋଲାପ ଫୁଲ କହୁଛି, ମୁଁ ସବୁଠୁ ସୁନ୍ଦର, ଟଗର ଫୁଲ କହୁଛି, ଅନେକ ସେବତୀ ଫୁଲ କହୁଛି, ମୁଁ ସୁନ୍ଦର, ଏମିତି ପ୍ରତିଦ୍ୱନ୍ଦ୍ୱିତା ଯେତେବେଳେ ହେଇଯାଇଛି, କମ୍ପିଟିସନ୍ ଚାଲିଛି, କୁଆଡ଼େ ଥିଲା ଗୋଟେ ପର୍ଯ୍ୟାପତି ଆସିଲା, ଶୁଣିଲା ଶୁଣିଲା ଶୁଣିଲା, ସେ କହିଲା ତମେ କାହିଁକି ଏତେ ପ୍ରତିଦ୍ୱନ୍ଦ୍ୱୀ କରୁଛ, ଯିଏ ତୁମକୁ ସୃଷ୍ଟି କରିଛି ସିଏ କେତେ ସୁନ୍ଦର ହୋଇନଥିବ। ବନ୍ଧୁମାନେ, ଯିଏ ଆମକୁ ସୃଷ୍ଟି କରିଛନ୍ତି ସେ କେତେ ସୁନ୍ଦର ହୋଇନଥିବ। ସେଥିପାଇଁ ଈଶ୍ୱରଙ୍କ ସନ୍ତାନମାନେ ଏ ଜଗତ ମଧ୍ୟରେ ଭରପୁର ହେଇକି ଅଛନ୍ତି। ଏ ଜଗତ ମଧ୍ୟରେ ପ୍ରତ୍ୟେକଙ୍କର ଇଚ୍ଛା ଯାହାକି କିଛି କରିବା ପାଇଁ, ଈଶ୍ୱରଙ୍କ ପାଇଁ ବଞ୍ଚିବା ପାଇଁ। କିନ୍ତୁ ବନ୍ଧୁମାନେ, ଆଜି ଅନେକ କ୍ରିକେଟ୍ ପ୍ରେମୀ ହେଇଯାଇଛନ୍ତି, କ୍ରିକେଟ୍ ମାନଙ୍କର ସେମାନେ ଫ୍ୟାନ୍ ହୁଅନ୍ତି, ଆଉ ଅନେକ ଯାହାକି ହିରୋମାନଙ୍କର ଫ୍ୟାନ୍ ହୁଅନ୍ତି, କିନ୍ତୁ ଅନେକ ଡକ୍ଟରମାନଙ୍କର ଫ୍ୟାନ୍ ହୁଅନ୍ତି, କିନ୍ତୁ ଯେଉଁ ଅଳ୍ପ ଲୋକ ଥାଆନ୍ତି ସେମାନେ ହିଁ ଈଶ୍ୱରଙ୍କର ଫ୍ୟାନ୍ ହୁଅନ୍ତି। ହାଲେଲୁୟା। ଯଦି ଆମେ ଈଶ୍ୱରଙ୍କର ଫ୍ୟାନ୍ ହେବା, ଯଦି ଆମେ ଈଶ୍ୱରଙ୍କ ପିଲା, ତାହେଲେ ଆମ ମଧ୍ୟରେ, ଆମ ହୃଦୟରେ ଈଶ୍ୱର ବାସ କରିବା ଦରକାର। କାରଣ ଆମେ ଦେଖୁଛୁ ତିନି ଜଣ ଲୋକ ଯେତେବେଳେ ପ୍ରଭୁଙ୍କ ନିକଟକୁ ଗଲେ, ସ୍ୱର୍ଗ ରାଜ୍ୟରେ ସେମାନେ ଯେତେବେଳେ ବିଚାରଣ ହେଉଛି, ସେହି ସମୟରେ ପ୍ରଥମ ବ୍ୟକ୍ତିଙ୍କୁ ଯେତେବେଳେ ବିଚାରଣ ହେଉଛି, ସେ ବ୍ୟକ୍ତି କହୁଛି, ପ୍ରଭୁ ମୁଁ ପଣ୍ଡିତ ଥିଲି, ଆପଣଙ୍କର ମୁଁ ଖୁବ୍ ସେବା କରିଛି। ପ୍ରଭୁ କହିଲେ କାହାର ସେବା କରୁଛି, ପ୍ରଭୁ ଆପଣଙ୍କର ମୁଁ ବହୁତ ସେବା କରୁଛି। ପ୍ରଭୁ କହିଲେ ମୋର ଫଟୋ ପୂଜା କରିଛ, ମୋର ଫଟୋ ପୂଜା କରିଛ, ତ ମୁଁ ଜୀବିତ ଈଶ୍ୱର, ମୋର କି ସେବା କରିଛ। ଏଇ ପଣ୍ଡିତ ଜଗତରେ ସମସ୍ତଙ୍କଠୁ ଅଧିକ ଜ୍ଞାନୀ ଭାବୁଥିଲା, ଯିଏକି ନିଜର ଷ୍ଟାଟସ୍ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ପ୍ରଭୁଙ୍କ ଆଗରେ ସେ ହାରି ଯାଇଛି। ପଣ୍ଡିତ ଜଗତ